ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଓ ବଳଭଦ୍ରଙ୍କ ଜନ୍ମୋତ୍ସବ ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାର୍ଯ୍ୟ ଅନୁଷ୍ଠିତ ହେବ। ଆଜି ଭଉଣୀ ସୁଭଦ୍ରା ଦୁଇ ଭାଇ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ। ତେବେ ପାଟ୍ରା ବିଷୟଙ୍କ ଦ୍ୱାରା ନିର୍ମିତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ ମହାପ୍ରଭୁଙ୍କ ସିଂହାରୀ ସେବକମାନେ ଲାଗି କରାଇବାର ବିଧି ରହିଛି। ସେହିପରି ଆଜି ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀ ବଳଭଦ୍ରଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ଦ୍ୱିପହରରେ ଭୋଗ ଉଠିବା ପରେ ମଙ୍ଗଳାର୍ପଣ କରାଯିବ। ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହିତ ଚକ୍ରରାଜ ସୁଦର୍ଶନଙ୍କୁ ବିମାନରେ ମାର୍କଣ୍ଡ ପୁଷ୍କରିଣୀକୁ ନିଆଯିବ। ସେଠାରେ ମାଟିର ବଳଭଦ୍ର ପ୍ରତିମା ନିର୍ମାଣ କରାଯିବ। ପୂଜାପଣ୍ଡା ସେବକ ଜୀବନ୍ୟାସ ଦେବା ପରେ ଜାତକର୍ମ ଅନୁଷ୍ଠିତ ହେବ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗହ୍ମାମଣ୍ଡା ଭୋଗ ଲାଗି କରାଯିବାର ମଧ୍ୟ ପରମ୍ପରା ରହିଛି। ସେପଟେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କର ଜନ୍ମଦିନ ପାଳନ ହେଉଛି। ପ୍ରଥମେ ପ୍ରଭୁ ବଳଦେବଜୀଉଙ୍କର ନୀତିକାନ୍ତି ଅନୁଯାୟୀ ପ୍ରଭୁଙ୍କର ପୂଜାର୍ଚ୍ଚନା କରାଯିବ ଏବଂ ସମସ୍ତ ନୀତିକାନ୍ତି ବର୍ତ୍ତମାନ କରାଯାଉଛି। ଏବଂ ଆଜିର ତେବେ ସିଧାସଳଖ ବଳଦେବଜୀଉ ମନ୍ଦିର ଯିବା, ଯେଉଁଠି ଆମ ପ୍ରତିନିଧି ପ୍ରଭାତ ରହିଛନ୍ତି। ପ୍ରଭାତ, ବର୍ତ୍ତମାନ ସେଠାରେ କିଭଳି ନୀତିକାନ୍ତି ଚାଲିଛି, ଖାସ କରିକି କରୋନା କଟକଣା ଭିତରେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, ଆଉ ଆଜି କ'ଣ ସ୍ୱତନ୍ତ୍ର ରହିଛି ପୂଜାର୍ଚ୍ଚନା? ଦେଖନ୍ତୁ, ଯଦି କହିବା କମଳାକାନ୍ତ, ଆଉ ଆଜି ରହିଛି ପବିତ୍ର ରାକ୍ଷୀ ବନ୍ଧନ, ଯେଉଁଟା ରହିଛି ତୁଳସୀ କ୍ଷେତ୍ରର ସିଦ୍ଧ ବଳଦେବଜୀଉଙ୍କର ଜନ୍ମଦିନ। ତେବେ ଏହି ଅବସରରେ ନିଶ୍ଚିତ ଭାବରେ କହିବା, କେନ୍ଦ୍ରାପଡ଼ା ଉତ୍ସବ ମୁଖର ହୋଇଉଠିଛି। ଆମେ ଅଛୁ ମନ୍ଦିର ପରିସରରେ ଅଛୁ। ତେବେ ବାସ୍ତବ ଚିତ୍ର ଆମ କ୍ୟାମେରା ପର୍ସନ କହିବି, ଦେଖିବେ ଶ୍ରଦ୍ଧାଳୁମାନେ କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରୁଛନ୍ତି ଏବଂ କମ୍ ସଂଖ୍ୟାରେ ଯଦି କହିବା ପୁରା ଗାଇଡ଼ଲାଇନ୍ ଅନୁଯାୟୀ କମ୍ ସଂଖ୍ୟାରେ ପ୍ରବେଶ କରୁଛନ୍ତି ଏବଂ ଦର୍ଶନ ସାରି ଫେରୁଛନ୍ତି। ଇଏ ରହିଛି ତୁଳସୀ କ୍ଷେତ୍ର, ତୁଳସୀ କ୍ଷେତ୍ର ସିଦ୍ଧ ବଳଦେବଜୀଙ୍କର ରହିଛି ମନ୍ଦିର, ମନ୍ଦିର ପରିସରର ଚିତ୍ର ଆମେ ଦେଖାଉଛୁ। ତେବେ ଆମ ସହିତ କିଛି ସେବାୟତ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜି କ'ଣ ରହିଛି ସିଦ୍ଧ ବଳଦେବଜୀଙ୍କର ନୀତିକାନ୍ତି ରହିଛି ଏବଂ କ'ଣ ପୂଜାର୍ଚ୍ଚନା କରାଯାଉଛି, ଆଜ୍ଞା କ'ଣ କହିବେ? ଜୟ ମହାପ୍ରଭୁ ନୀଳାଚଳ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନ ନମଃ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ ଓଂ ନମଃ ଭଗବତେ ବାସୁଦେବାୟ। ମହାପ୍ରଭୁ ବଳଭଦ୍ର ଜନ୍ମ ଗମହା ପୂର୍ଣ୍ଣିମା ଅବସରରେ ଆଜି ଓଡ଼ିଶାର ଅଗଣିତ ଭକ୍ତବନ୍ଧୁ, କେନ୍ଦ୍ରାପଡ଼ା ଜନସାଧାରଣ ଓ ତୁଳସୀ କ୍ଷେତ୍ର ବାସିନ୍ଦାମାନଙ୍କୁ ମୁଁ ମୋ ସେବାୟତ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ବଳଦେବଜୀ ମହାପ୍ରଭୁଙ୍କର ହେଉଛି ଗମହା ଉତ୍ସବ, ଅତି ପବିତ୍ର ଦିନ। ଆଜି ଭୋର 5:30 ଭିତରେ ମହାପ୍ରଭୁଙ୍କ ପୌଡ଼ ଖୋଲାଯାଇ ଜୟମଙ୍ଗଳା ଆଳତି କରାଗଲା, ସମାପନ କରାଗଲା, ତାପରେ ନୀତି ମହାସ୍ନାନ କରାଗଲା, ତାପରେ ପଛକୁ ପଛକୁ ଗୋପାଳ ବଲ୍ଲଭ ଜଳଖିଆ ଭୋଗ ସମ୍ପନ୍ନ କରାଗଲା, ତାପରେ ସକାଳ ଧୂପ ବର୍ତ୍ତମାନ ଚାଲୁଅଛି, ସକାଳ ଧୂପ ବର୍ତ୍ତମାନ ସମାପନ ହୋଇଯିବ, ବଢ଼ିଯିବା ଉପରେ। ତାପରେ ମହାପ୍ରଭୁଙ୍କର ରାଜ ଅଭିଷେକ, ଗମା ଅଭିଷେକ, କ୍ଷୀରି ପିଠା ପେଡ଼ା ମଣେଇ, ତାପରେ ଲକ୍ଷେ ତୁଳସୀ ଅର୍ପଣରେ ବଳଦେବଜୀ ମହାପ୍ରଭୁ ଆଜି ସଜେଇ ହୋଇ ଭକ୍ତମାନଙ୍କୁ ଆଜି ଦର୍ଶନ ଦେବେ। ଆଜି କୋଭିଡ଼ କଟକଣା ଭିତରେ ସୀମିତ ପାଳିଆ ସେବାୟତମାନଙ୍କ ଦ୍ୱାରା ନୀତି ଆଜି ବର୍ତ୍ତମାନ ଶୃଙ୍ଖଳିତ ଭାବେ ଚାଲୁଅଛି। ଭକ୍ତମାନେ ଅତି ଶୃଙ୍ଖଳିତ ସହ କୋଭିଡ଼ କଟକଣା ସରକାରଙ୍କର ଯାହା ଗାଇଡ଼ଲାଇନ୍ ଟିକିନିକି ମାନି ଆଜି ଦର୍ଶନ କରିକିନି ମହାପ୍ରଭୁଙ୍କ ଫେରୁଛନ୍ତି। ଆଜି ମହାପ୍ରଭୁଙ୍କର ହେଉଛି ବଡ଼ ଗମହା ଉତ୍ସବ ଉପଲକ୍ଷେ ଆଜି ହେଉଛି ମହାପ୍ରଭୁଙ୍କର ଏ ଭୋଗ ସବୁ ନୀତିକାନ୍ତି ସରିଲା ପରେ ଦ୍ୱିପହର ଧୂପ ପୂର୍ବରୁ ମହାପ୍ରଭୁଙ୍କର ଯଜ୍ଞ ଆରମ୍ଭ ହେବ। ଲକ୍ଷେ ପୂର୍ଣ୍ଣାହୁତି ଯେଉଁ ଯଜ୍ଞ ଆମର ହୁଏ ବିଶ୍ୱ କଲ୍ୟାଣବାସୀ ନିମନ୍ତେ ଯଜ୍ଞ ଆଜି ଆରମ୍ଭ ହେବ। ଯଜ୍ଞ ଆଜି ସରୁ ସରୁ ରାତ୍ର 11 ବାଜିଯିବ, ପୂର୍ଣ୍ଣାହୁତି ହେଉ, ତାପରେ ଦୈନନ୍ଦିନ ଯେମିତି ଆମର ନୀତିକାନ୍ତି ଚାଲେ ଦ୍ୱିପହର ଧୂପ, ଉଠାଣି ଆଳତି, ରାତ୍ର ଧୂପ, ତାପରେ କୁହାଯାଉଛି ସିଦ୍ଧ ବଳଦେବଜୀଙ୍କର ପରମ୍ପରା ରହିଛି, ପରମ୍ପରା ବାସ୍ତବ କ୍ଷେତ୍ରରେ କ'ଣ ରହିଛି? ପରମ୍ପରା ହେଉଛି ମହାପ୍ରଭୁଙ୍କର ଆଜି ହେଉଛି ରକ୍ଷାବନ୍ଧନ ଉତ୍ସବ। ଆମର ଓଡ଼ିଶା ପାଟ୍ରା ସେବାୟତ ସମିତି ତରଫରୁ ପୁରୀ ପଣ୍ଡା ମଝି ପଣ୍ଡା ସେବାୟତଙ୍କ ଦ୍ୱାରା ଆଜି ପୁରୀରୁ ରାକ୍ଷୀ ଅଣାଯାଇ ମହାପ୍ରଭୁଙ୍କ ଆଜି ହସ୍ତରେ ମଝି ପଣ୍ଡା ସେବାୟତଙ୍କ ଦ୍ୱାରା ରକ୍ଷାବନ୍ଧନ ଉତ୍ସବ ନୀତି ଆରମ୍ଭ କରାଯିବ। ପରମ୍ପରା ହେଉଛି ଆଜି ବଳଦେବଜୀଙ୍କର ଯେମିତି ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ଆଜି ହେଉଛି କୃଷିର ପ୍ରତୀକ, ବଳଦେବଜୀ ମହାପ୍ରଭୁ ହେଉଛନ୍ତି କୃଷିର ପ୍ରତୀକ। ଆଜି ହେଉଛି ଗୋଟେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତା ଶୁଭ ମନାସିକ କାମନା କରେ ମହାପ୍ରଭୁଙ୍କ ଚରଣରେ, ଯେ ଭାଇ ମୋର ଦୀର୍ଘାୟୁ କାମନା ହେଉ, ତା ଚଲାପଥ ସୁଫଳ ହେଉ, ତା'ର ମନସ୍କାମନା ପୂର୍ଣ୍ଣ ହେଉ, ହୃଷ୍ଟକୃଷ୍ଟ ମଜନ ହେଉ, ଏତିକି ଭଉଣୀମାନେ ଭାଇମାନଙ୍କର ଆଜି ଶୁଭ ମନାସିଥାନ୍ତି। ଆଜି ହେଉଛି ଏହି ପବିତ୍ର ଦିନ। ଆଉ ଗୋଟେ ପବିତ୍ର ଦିନ ଯେହେତୁ ହେଉଛି ଆମର କୃଷିର ପ୍ରତୀକ ବଳଦେବ ମହାପ୍ରଭୁ, ବର୍ତ୍ତମାନ ତ କୃଷି ଉପରେ ଆଧୁନିକ ଶୈଳୀର ଯନ୍ତ୍ରପାତି କୃଷି ଉପରେ ଚାଲୁଅଛି, ସେତେବେଳେ ହେଉଛି ଆମର ଗୋମାତା ଯେଉଁ ଗୋରୁଙ୍କ ଦ୍ୱାରା ଚାଷ କାର୍ଯ୍ୟ ଆରମ୍ଭ ହେଉଥିଲା। ଆଜି ଗୋରୁମାନଙ୍କୁ ଗାଈ ଗୋରୁମାନଙ୍କୁ ଆଜି ତାଙ୍କ କ୍ଷେତରୁ ଉଠାଇ ଜଣେ ଚାଷୀ ପୁଅ ତାକୁ ହଳଦୀ ପାଣିରେ ଗାଧୋଇ ଦେଇ ଦୁବ ଅରୁଆ ଚାଉଳ ପତ୍ରରେ ଆଜି ବନ୍ଧାପନା କରିକିନି ତାଙ୍କର ଆଶୀର୍ବାଦ ନେଇଥାନ୍ତି। ଆଜି ହେଉଛି ଅତି ପବିତ୍ର ଦିନ ମହାପ୍ରଭୁଙ୍କର, ସିଏ ହେଉଛି ଆଜି ହେଉଛି ପରମ୍ପରାର ଦିନ। ଆଜି
ନିଶ୍ଚିତ ଭାବରେ କମଳାକାନ୍ତ ଶୁଣିପାରୁଥିଲେ ଜଣେ ସେବାୟତଙ୍କର କି ପ୍ରତିକ୍ରିୟା ଥିଲେ ଆଉ ଜଣେ ସେବାୟତ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, ଏ ଯେଉଁ ଆଜି ରାକ୍ଷୀ ପୂର୍ଣ୍ଣିମା ଭାଇ ଓ ଭଉଣୀର ପବିତ୍ର ସମ୍ପର୍କକୁ ଉଜ୍ଜୀବିତ କରିବା ପାଇଁ ଦୃଢ଼ତା କରିବା ପାଇଁ ଆଜିର ଦିନଟି କ'ଣ କହିବେ? ଆଜ୍ଞା, ବିଷ୍ଣୁ ପୁରାଣର ଉଦ୍ଧିତ ଯେତେବେଳେ ଶ୍ରୀକୃଷ୍ଣଙ୍କର ବାମନ ଅବତାର ଟାଇମ୍ରେ ଯେତେବେଳେ ବଳିକି ପାତାଳରେ ଚାପିଲେ, ବଳିର ମାନେ ଧାର୍ମିକ ଏତେ ମାନେ ବିଶ୍ୱାସରେ ସେ ପ୍ରତିପାଳିତ ହୋଇ ସେ ପାତାଳପୁରରେ ରହିଲେ। ଯେହେତୁ ବିଷ୍ଣୁ ପାତାଳପୁର ରହିଲେ ବୈକୁଣ୍ଠପୁର ଶୂନ୍ୟ ହୋଇଗଲା, ଲୋକ ହାହାକାର ପକେଇଲେ। ମହାଲକ୍ଷ୍ମୀ ଯାଇ ବଳିଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ସେ ଦିନଟା ରକ୍ଷାବନ୍ଧନ ପ୍ରତ୍ୟେକ ଭଉଣୀ ଭାଇ ହାତରେ ରକ୍ଷାବନ୍ଧନ କରିବ। ଆମର ସେ ଅନୁସାରେ ବଳଦେବଜୀଉ କ୍ଷେତ୍ରରେ ଆଜିର ଦିନଟା ହେଉଛି ସ୍ୱତନ୍ତ୍ର ମାନ୍ୟତା ପାଇଛି, ଯେହେତୁ ପୁରୀ ଜଗନ୍ନାଥଙ୍କ ପାଖରୁ ମା ସୁଭଦ୍ରା ରାକ୍ଷୀ। ନିହାତି ଭାବରେ ନିଆରା ପରମ୍ପରା, ଓଡ଼ିଶାର ପରମ୍ପରା କୃଷି ସହିତ ମଧ୍ୟ ଜଡ଼ିତ ରହିଛି। ଆପଣ ସିଧାସଳଖ ଦେଖୁଥିଲେ ଦୃଶ୍ୟ, କେନ୍ଦ୍ରାପଡ଼ାରୁ ଦେଖୁଥିଲେ, ଆମ ପ୍ରତିନିଧି ପ୍ରଭାତ ମଧ୍ୟ ରହିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆଜି ରକ୍ଷାବନ୍ଧନ, ଭାଇର ଶୁଭମନାସୀ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି। ତେବେ ଆପଣ କେନ୍ଦ୍ରାପଡ଼ାରୁ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ବଳଦେବଜୀଙ୍କ ମନ୍ଦିରରେ ଆଜି ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି।